अरे सामने हाले सखी धरना हालपा अरे सखी बेजली हाले सखी कविता रे हाले बोला अरे सखी कविता हालपा तम समस्त केविते अच्छा अरे बोला हां आम्ही समस्त भाला रे अचुमा सते अरे बोला सते बाय बाय वकील तुम्ही केमिति अचमा हालो मो मध्य बेस भलरे अछि सते किलो ए हालो ଜାଣିଛ कोण किलो ତମ ମନେ ଭାବ ଭାଙ୍ଗିରୁ ସ୍ପଷ୍ଟ ଜଣା ପଡୁଛି हाले ତମେ ମନେ ବେଶ ଭଲରେ ଅଛ हालो ମୁଁ ସତ କହୁଛି ନା हाले ଏ ସାଙ୍ଗ ए बोला ଜାଣିଛ कोण किलो ଏଇ ନାରୀର ଶୈଳ କଳା सते किलो ଦିବ୍ୟ ଚନ୍ଦ୍ର ଶୈଳ କଳା हालो ମୁଁ କବି କସ୍ତୁରୀ ଏଇ କାଞ୍ଚି ରାଜାର ଅରିୟର ରାଜା ସତୀଶଙ୍କର ନନ୍ଦିନୀ ଆଉ କଥାଟି ଜାଣିଛ कोण कदमा ଏ ସାଙ୍ଗ ए बोला ସତରେ ଏଇ हालो ତୁଳସୀ ଦେଇ ପଟରେ ବସେ सते किलो ଆଉ ପରିବର୍ତ୍ତନ ହେଉଛି ଜୀବନର ପରମ ସତ୍ୟ सते किलो ତେଣୁ ଏଇ ସାଙ୍ଗମାନେ हालो ଆଜି ନା ମୋର ଡୁବରେ ଗାଇବା ଆଉ ନାଚିବାକୁ ପ୍ରବଳ ଇଚ୍ଛା ହେଉଛି ରେ ଇଚ୍ଛା सते किलो ଏଇ ସାଙ୍ଗମାନେ ए बोला ତମମାନଙ୍କର ମନ ଧ୍ୟାନ ଦେଇ ଶୁଣିବା ए बोला जा कहिबार की माना करी कहिदमा ତାଇଲେ ଶୁଣଲା ସଖୀ वाले ଏ ସଖୀ ଏ ସେ କୁଳି ମାନଙ୍କୁ ଦେଖିଛ ନା ଏଇ ଏ ସାଙ୍ଗ ଶୁଣୁଛ ଏଇ ଜାଣିଛ ମୁଁ ତମମାନେ ଗୁଳି କଥା କହିବାକୁ ଚାହୁଁଛି ଏଇ ସତରେ ମୋ ପଦ କହୁଛି ହାତଚୁରିଟା ଖେଙ୍କିଛି ଖନଖନି ଖନଖନି ଖନକି ଯାଉଛି अरे सामने ଜାଣିଛ ଏଇ ଆଲୋ ପ୍ରିୟା ସଖୀ ଶୁଣୁଛ ନା ପରଶା ମୀନାକ୍ଷୀ ଜାଣିଛ ମୋ ପାଦ
ସତରେ ଏଇ ହ୍ୟାଲୋ। ତମେ ସବୁକୁ ଛୋଡ଼ି ସାରିଛ କିନ୍ତୁ ଏ ସାଙ୍ଗମାନେ ତମମାନଙ୍କୁ କିଛି କହିବନି। ଆରେ ଅପା କହିବାକୁ ତ ଅନେକ କଥା ବାକି ରହିଛି ମା ହେଲେ ତୁମେ କଣ ମନ ଦେଇକି ଶୁଣିବ କିଲୋ ହଲେ ହଁ ହେଲେ ଅପା ତାହେଲେ ମନ ଦେଇକି ଶୁଣ ମା ଯେମିତି କି ଆଉ ଦ୍ୱିତୀୟ ଥରକୁ କହିବାକୁ ନ ପଡେ ମା ହଉ ବାବା ହଁ ଆରେ ଭଉଣୀ ହ୍ୟାଲୋ ଅପାକୁ କହିଦେବା କିଲୋ କହିଦେବଲୋ ତାହେଲେ କହିଦେବା ମା ହେଲେ ଆପା ହେଲେ ଆମେ ମାନେ ତୁମକୁ କିଛି କହିଲେ ଖରାପ ଭାବିବନି ତ ନା ନା ମୁଁ ଜମାରୁ ଖାଇ ପାରିବିନି। ସତରେ ତାହେଲେ ଆପା କୁହ ନା ତାହେଲେ ମନେ ଦେଇକି ପୁଣମ ଏ ଫୁଲ ବୟ ପିଯିବ ଦଙ୍ଗାରି ଶୁଣୁଛ ନା ଆରେ ବାବା ମୁଁ ଶୁଣୁଛି ସତେ କିଲୋ କୁହ ନା ତାହେଲେ କୁହ ପତ୍ର ପତ୍ର ପାନ ପତ୍ର ପତ୍ର ଆରେ ଭାଇ ସବୁ କଣ କହୁଛ ମୁଁ ତ ତମର କଥା ଜମାରୁ ବୁଝିପାରୁନି। ସତରେ କଣ ବୁଝିପାରୁନ କିଲୋ ଆରେ ହଁ ବାବା ହଁ ଆରେ ଭଉଣୀ ଅପାକୁ ନା ବୁଝେଇକି କହିଦେବାଲୋ କହିଦେବଲୋ ଆଲେ ହେଲେ ଆପା ତାହେଲେ ଏଥର ପୁଣମ କୁହ ନା राष्ट्र मेरा तुम्हें गई रासे रासे আচ্ছা ভরি जे मागो तुम्हें जे मागो राफिया जी तुम्हार लागी चंद के दे घारी
ବି ହେଲେ ମୋତେ କଣ କହିବି କହିଲ ଲେ ବାପା ସାଙ୍ଗସାଥି ବୋଲି ଏସବୁ କହୁଛୁ ମା କିଛି ନ କହିବେ ଲୋ ଏଇ ହଁ ସାଙ୍ଗସାଥି ବୋଲି ଯାହା ସେ ଯାହା କହିଯିବ ଲେ ବାପା ସତରେ କଣ ବୁଝିପାରୁନ କିଲୋ ଆରେ ଦେଖ ଏଇ କବିତା କହିଛ ଆଉ ତ ଶୁଣିବାକୁ ନ ଲେ ବାପା ତମ ବୟସ ଯେମିତି ବଢି ବଢିଛି ତା ସବୁ ଖୋଲିକି କହିଦେଉଛି ମା ଆରେ ବାବା କଣଟା ଖୋଲି କହୁଛୁ କହିଲା ଲେ ବାପା ଆଗକୁ ଆହୁରି ଅଛି ମା ମନ ଦେଖିଥିଲି ନା ଏଥର ନା ସମ୍ପୂର୍ଣ୍ଣ ଭାବରେ ବୁଝିଯିବ ଲୋ ହେଲେ ଅପା ତାହେଲେ ଏଥର ଆହୁରି ଅଳ୍ପ ଅଛି ପୁଣି ନିୟମ କୁହ ନା ଖୋଜି ଖୋଜି ଆଣି ମୁଁ ତ तुम्हें माली फुला मारी अरे संगमनी हेलो देख ଆଉ କେତେ ଥର କହିବି ତମମାନଙ୍କୁ ଏଇ ହାଲେ ତମେ ତ କହିଦେଇଥିଲି ବଳ ଏମିତି ପୁଣି ଥର କହିବନି ବୋଲି ଲେ ବାପା ତଥାପି ସେ କଥା ତମେ ବାରମ୍ବାର ଲେ ବାପା ସାଙ୍ଗସାଥି ବୋଲି ଏସବୁ କହିତେ ଲାଗେ ତୁମେ କଣ ରାଗୁଛ କିଲୋ ଆରେ ବାବା ମୁଁ ତ ତମ କଥା କେବେ ବି ରାଗି ପାରିବିନି ହେଲେ କଣ କିଲୋ କିନ୍ତୁ ଜାଣିଛ କଣ ମା ଯଦି ଆମ ରାଜ୍ୟର ପ୍ରଜାଗୁଡ଼ି ଶୁଣି ଯିବେ ହାଲେ ହେଲେ ମୋତେ କଣ କହିବ କହିଲ ଲେ ବାପା କଣ କହିବେ ମା କହିବେ ହାଲେ ଦେଖ ଗୋଟେ ରାଜାର ଝିଅ ଏମିତି କଲଙ୍କିନି କେତେ ଝଗଡ଼ାକୁ ନାମ ଦେଇ ସାରିଦେବି ଏଇସବୁ ତ ମାନେ ସତରେ ଆଜିକାଲି ଲୋକମାନେ ନାରୀ ମାନଙ୍କ ବିଷୟରେ କଣ କଥା ବୋଲି କହନ୍ତି କଣ କହନ୍ତି ଲୋ ତମ ସେ ବିଷୟରେ କିଛି ଜାଣିନ ନାଲେ ଏଇ ହଁ ସତରେ ଯଦି ଏମିତି ଆଉ ଥର କହିବ ନା ମୁଁ ତମ ସହ ଜମର କଥା ହେବିନି ଏ ବାପା ଏଥର କହିଦେଲୁ ବାବା ଆଉ ଆଗକୁ ନା ଜମାରେ କହିବୁ ନାହିଁ ଲୋ ଆମର ଭୁଲ ହେଇଯାଇଛି ମା ହେଲେ ଅପା ହଁ ଆପଲୋ ହଁ ହେଲେ ଯାହା କିଛି ବି ଆମେ ମାନେ କହୁଛୁ ନା पेट तो पता ही पता लो ए अपा ହଁ ସାଙ୍ଗ हेले दिने न दिने तो तुमको मधु में पूरे पास करा के जीवा को पड़ी मामा ଏ ସାଙ୍ଗ हेलो ଏଇଟା କଣ ମିଛ ନା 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 ଏଇଟା ଜମାରେ ମିଛ ନୁହଁ ହାଲେ ଏ ସତ हाँ
ଗାଡ଼ି ଚାଲ ହଉଛି। ହେଲେ ଅପା ଅପାଲୋ ତାହେଲେ ଏଠୁ ନା ଆମେ ଘରକୁ ଫେରି ଯିବାଲୋ। ବେଶୀ ବିଳମ୍ବ ହେଇଗଲାଣି ଲୋ ଅପା। ଏଇ ସାଙ୍ଗମାନେ ହଁ ଲୋ ଅପା। ଜାଣିଛ ଏଇ ତମ ଶୁଣିନ ମୋତେ ଆହୁରି କିଛି ଖାଇବାକୁ ଇଚ୍ଛା ହଉଛି। ତମର ମନେ ଧ୍ୟାନ ଦେଇ ଶୁଣିବ। କହିବା ଲୋ ଅପା। ଶୁଣ ତାହେଲେ ତାହେଲେ କହିଲେ ଅପା। ଏଇ ହ୍ୟାଲୋ। ସେ ଖୁଡ଼ିକୁ ଦେଖୁଛ ନା ସତରେ କୁକୁ କରି ଆମର ସାଙ୍ଗ ଜଣେ ସେଠି ସେ ଖୁଡ଼ି ପାଇଁ ମୋତେ କିଛି ଭାସିବା ପାଇଁ ଇଚ୍ଛା ହଉଛି। ଏଇ ଶୁଣୁଛ ନା ଶୁଣୁଛ ନା ଏ ସାଙ୍ଗ ଶୁଣ ଏଇ କୁହୁ କୁହୁ କୁଇଲି ଗାଏ କୁହୁ କୁହୁ କୁଇଲି ଗାଏ ସାରି ଗରି କାସରି ସୁନ୍ଦରୀ ସାରି ସାରି ରେ ଧୀରେ ସାରି ଗରି କାସରି ସୁନ୍ଦରୀ ସାରି ସାରି ରେ ଧୀରେ କୁହୁ କୁହୁ କୁଇଲି ଗାଏ
এই ସାଙ୍ଗମାନେ ହାଲେ ଆରେ ମୋ ସମୟଟା ବିଳମ୍ବ ହେଇଗଲାଣି ହାଲେ ଜାଣିଛ ଆଣଥିଲେ ଘରରେ ମୋ ପିତା ମୋ ଭାଇ ଅପେକ୍ଷା କରିଥିବେ ହାଲେ ତେଣୁ ଆମେ ମାନେ ଏଠୁ ଅତି ଶୀଘ୍ର ଚାଲି ଯିବ ଚାଲମା ବୋଲି ଯିବ